ଅନ୍ନପୂର୍ଣ୍ଣା କ୍ରିଏଟିଭ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ପ୍ରଥମାଷ୍ଟମୀ ସ୍ପେଶାଲ୍ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା। ମୁଁ 2 କପ୍ ଚାଉଳ ଚୁନା, 1 କପ୍ ବିରି, ଗୋଟେ ନଡ଼ିଆକୁ ଭାଙ୍ଗି ନେଇଛି। ମୁଁ ଏଠି 1 କପ୍ ବିରିକୁ ଭଲ ଭାବରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବି। ମୋର ଏଠି ବିରି ବତୁରି ଯିବାରୁ ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। ଏହାକୁ ଆମେ ଏବେ ବାଟିଦେବା। ଗ୍ରାଇଣ୍ଡରରେ ଦେଇ, ଏଥିରେ କିଛି ପାଣି ଦେଇ ଏହାକୁ ଆମେ ଭଲ ଭାବରେ ଚିକଣ କରି ବାଟିଦେବା। ବିରି ଏଠି ମୋର ଭଲ ଭାବରେ ଚିକଣ ହୋଇ ବାଟି ହେଇଯାଇଛି। ଏବେ ଆମେ ବିରିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ଗୋଳାଇ ଦେବା। ବିରିକୁ ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ସାରିବା ପରେ ଏଠି ମୁଁ ଏବେ ଏଠି ଗୁଣ୍ଡ କରି ରଖିଥିବା ଚାଉଳର ଦୁଇ ଚୁନାକୁ, 2 କପ୍ ଚୁନା ମୁଁ ଏଠି ଦେଇଦେବି। 1 କପ୍ ବିରି ସାଙ୍ଗରେ ମୁଁ ଏଠି 2 କପ୍ର ଚୁନା ନେଇଛି। ଚାଉଳ ଚୁନାକୁ ଦେଇ ଏଠି ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ, ମୋ ଶୁଖିଲା ହେବାରୁ ମୁଁ ସେଥିରେ 1 କପ୍ର ପାଣି ଆଡ଼୍ କରିଛି। ଏହାକୁ ଆମେ ଏବେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଆମେ ଘୋଡ଼ାଇ ରଖିବା। ଏବେ ଆମେ ପୁର ପ୍ରସ୍ତୁତି କରିବା। ମୁଁ ଏଠି 2ଟା ନଡ଼ିଆକୁ ଭଲ ଭାବରେ କୋରେଇ ନେଇଛି। ଏବେ ଆମେ କଡ଼େଇକୁ ବସେଇ ଏଥିରେ ଦୁଇ ନଡ଼ିଆ କୋରାକୁ ଦେଇ ସେଥିରେ ସ୍ୱାଦ ଅନୁସାରେ ଗୁଡ଼ ଏବଂ ମୁଁ ଏଠି କିଛି କାଜୁ ଆଡ଼୍ କରିଛି। ଆପଣ ଚାହିଁଲେ ଆଡ଼୍ ବି କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ମୋ ନଡ଼ିଆ ପୁର କିଛି ସମୟ ହେଇଯିବା ପରେ ମୁଁ ସେଥିରେ କିଛି ଗୋଲମରିଚ ଗୁଣ୍ଡକୁ ଦେଇଦେଇଛି। ଗୋଲମରିଚ ଗୁଣ୍ଡକୁ ଦେଇ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଘୋଡ଼େଇ ରଖିବାରେ ମୋର ଏଠି 4 ଘଣ୍ଟା ହୋଇଗଲାଣି। ଦେଖନ୍ତୁ, 4 ଘଣ୍ଟା ପରେ ମୋ ଗୋଡ଼ନ ଟିକେ ଫୁଲି ଯାଇଛି। ଏବେ ଆମେ ଗୋଟେ ଇଟିଲି ହାଣ୍ଡିରେ କିଛି ପାଣିକୁ ଦେଇ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ହଳଦୀ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମର ପାଣି ଫୁଟିଗଲାଣି। ଏବେ ହଳଦୀ ପତ୍ରର ବ୍ୟାଟର ଏବଂ ଏଥିରେ ପୁରକୁ ଦେଇଦେବା। ଭଲ ଭାବରେ ପୁରକୁ ଏବଂ ବ୍ୟାଟରକୁ ତା ଉପରେ ଦେଇ ଏବେ ଆମେ ଏହାକୁ ଇଟିଲି ହାଣ୍ଡି ଭିତରେ ରଖିଦେବା। ଏହିପରି ପ୍ରୋସେସ୍ରେ ମୁଁ ଅଲଗା ସବୁ ଗୁଡ଼ିକ ମଧ୍ୟ ଏମିତି କରି ଏହାକୁ ଇଟିଲି ହାଣ୍ଡି ରଖି ଏବେ ସିଝିବାକୁ ଛାଡ଼ିବି। ଏବେ ଆମେ ଇଟିଲି ହାଣ୍ଡିର ଲିଡ଼୍କୁ କ୍ଲୋଜ୍ କରିଦେବା। କ୍ଲୋଜ୍ କରି ମୁଁ ଏହାକୁ ଏବେ 15 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ି ଦେଇଛି। 15 ମିନିଟ୍ ପରେ ଦେଖନ୍ତୁ, ମୋର ଏଠି ହଳଦୀ ପତ୍ରର କଲର୍ ବି ଚେଞ୍ଜ ହେଇଯାଇଛି। ମୋର ହଳଦୀ ପତ୍ରର କଲର୍ ଚେଞ୍ଜ ହେଇଯିବା ପରେ ଆପଣ ଜାଣିବେ ଯେ ଆପଣଙ୍କର ପିଠାଟି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ଦେଖିବା। ଦେଖନ୍ତୁ, ମୋର ଏଠି ପିଠାଟି ହେଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଏବଂ ନରମ ମଧ୍ୟ ହେଇଛି। ଆମର ପ୍ରସ୍ତୁତ ହୋଇଗଲା ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା।